ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡିଏ, ରାସ୍ତା ସାରା ବଡ଼ ବଡ଼ ଖାଲ, ମୁଣ୍ଡ ଟେକି ଠିଆ ହୋଇଛି ଛୋଟ ବଡ଼ ଗୁଡ଼ି। ଯାତାୟତ ବେଳେ ବହୁ ଅସୁବିଧାର ସମ୍ମୁଖୀନ ଗାଁ ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ନୂଆ ଦଦ୍ରାଖୋଲ ଗାଁର। ବାରମ୍ବାର ଅଭିଯୋଗ ପରେ ବି ଗାଁକୁ ନିର୍ମାଣ ହୋଇପାରିଲାନି ଭଲ ରାସ୍ତାଟିଏ। ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ 3-5 କିଲୋମିଟର ରାସ୍ତା ଦେଇ ଯିବାକୁ ପଡୁଛି। ଫଳରେ ଯାତାୟାତରେ ବହୁ ହଇରାଣ ହେଉଛନ୍ତି ଗ୍ରାମବାସୀ। ଆମ ଗାଁର 1999 ମସିହାରୁ ଏ ରାସ୍ତା ଖରାପ, ମୁଁ ବୋଲି ନାହିଁ, 5 ଖଣ୍ଡ ଗାଁ ଲୋକ ହଇରାଣ ହେଉଛନ୍ତି। ପଡ଼ିଲା ଆଉ ବଞ୍ଚିବନି, ମରିବ ଯିଏ ପଡ଼ିଲା। MLA ତ ଆସିଲେ 3 ଥର ହେଲା ଆସୁଛନ୍ତି, କଡ଼ାଡ଼ି ରାସ୍ତା ପଟେ VIP ଭଳିଆ ଗାଡ଼ିରେ ବହି ପଳାଉଛନ୍ତି। ଆମ କଥା ଆମେ କ'ଣ, 10 ଲୋକ ଖଣ୍ଡ ଗାଁ ହଇରାଣ ହେଉଛନ୍ତି, କ'ଣ କରିବା? ଭୋଟ୍ ଟାଇମ୍ରେ ଆଉଛନ୍ତି, ମୋତେ ଭୋଟ୍ ଦିଅ ମୁଁ କରିଦେବି। ଏବେ ସରପଞ୍ଚ ଇଲେକ୍ସନ୍ ହେଲା, ଆସିଲେ କହିଲେ 2,85,00,000 ଟଙ୍କା ଆସିଛି, ଆଉ ଟିକେ ଅଧିକ ଆସିଲେ ତୁମ ଗାଁର ରୋଡ୍ କରିଦେବି, ଭୋଟ୍ ଦିଅ। ସରପଞ୍ଚ ଇଲେକ୍ସନ୍ MLA ଇଲେକ୍ସନ୍ ପଳା 2 ଥର ହେଲା ପ୍ରତିଶ୍ରୁତି ଦେଉଛନ୍ତି, ସିନା ଖାଲି ଭୋଟ୍ ବାଏ ବାଏ କରି ଉଡ଼େଇ ନେଇଯାଉଛନ୍ତି, ସିନା କାମ କିନ୍ତୁ ଜିରୋ। ସମସ୍ତେ ସରପଞ୍ଚକୁ କହୁଛି, ସେ ମୁଲୁକୁ କହୁଛି, ସମସ୍ତେ କହୁଛି, କରିବା ବୋଲି କହୁଛି, ଦିଅ ଭୋଟ୍ ହେଲା ପରେ କରିଦା ବୋଲି କହୁଛି, ଦିଅ। ହଁ ଦିଆ ହେଲେ ଲେଖିଲି କହୁଛି, ଆଉ ଯଦି ପଚାରିଲେ କହୁଛି ହଁ କରିବା ଦିଆ, ଏବେ ଲେଖି ମାଟି ପରୀକ୍ଷା କରି ଯାଇଛି। ରାସ୍ତା ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରିଛନ୍ତି ଗାଁ ଲୋକେ, ହେଲେ ଆଜି ଯାଏ ପ୍ରଶାସନ କାନରେ ପଡ଼ିଲାନି ଗୁହାରେ। ସମସ୍ୟା ବୋଲେ ଯେଉଁ ମୁଖ୍ୟ ସଡ଼କ ଠାରୁ ଆମ ଗ୍ରାମକୁ ଗୋଟିଏ ରାସ୍ତା ଆସିଛି, ରୋଡ଼ ଆସିଛି, ସେ କଦମ ମଠ ରୋଡ଼, ସେ ରୋଡ଼ର ଅବସ୍ଥା ବର୍ତ୍ତମାନ ଆଉ ଭଲ ନାହିଁ, ଯାତାୟାତରେ ବହୁତ ଅସୁବିଧା ହେଉଛି। ଏଣୁକରି ଆର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିଚାର କରି ଯଥାଶୀଘ୍ର ଆମ ଗାଁକୁ ରୋଡ଼ରେ ଯୋଗାଇ ଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ପ୍ରଶ୍ନ, କେବେ ନିର୍ମାଣ ହେବ ଗାଁକୁ ଭଲ ରାସ୍ତାଟିଏ, କେବେ ପ୍ରଶାସନ କାନରେ ପଡ଼ିବ ଗ୍ରାମବାସୀଙ୍କ ଦୁଃଖ? ଗାଁକୁ ନାହିଁ ରାସ୍ତା, ରାସ୍ତା ପାଲଟିଛି ବର୍ତ୍ତମାନ ମରଣ ଯନ୍ତା। ହେଲେ ସ୍ଥାନୀୟ ପ୍ରଶାସନ ଏଭଳିକି ଜନପ୍ରତିନିଧିମାନଙ୍କୁ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି ଗ୍ରାମବାସୀଙ୍କ ଗୁହାରି କେହି। କିନ୍ତୁ ଭୋଟ ସମୟ ଆସିଲେ ଭୋଟ ମାଗି ଚାଲିଯାଉଛନ୍ତି ନେତା ମନ୍ତ୍ରୀ, ହେଲେ କେବେ ଶୁଣିବେ ଏହି ଗ୍ରାମବାସୀଙ୍କ ଗୁହାରି ରାଜ୍ୟ ସରକାର, ତାହାକୁ ନେଇ ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରା, ଅର୍ଗସ୍ ନ୍ୟୁଜ୍।